ଶତ ଚେଷ୍ଟା କଲେ ବି ମୋତେ କେହି ଲୋକଙ୍କଠୁ ଦୂରେଇ ପାରିବେ ନାହିଁ। ଯଦି ମୁଁ କିଛି ଭୁଲ କରିଛି, ତାହେଲେ ମୋତେ ବାନ୍ଧୁନ କାହିଁକି? ଏପରି କିଛି ପ୍ରଶ୍ନ ବର୍ତ୍ତମାନ ରାଜନୈତିକ ଚର୍ଚ୍ଚାର ବିଷୟ ହେଇଛି। ତେବେ କିଏ କହିଛନ୍ତି ଏହି କଥା, ଆସନ୍ତୁ ଜାଣିନେବା। ଲୋକଙ୍କ ପାଇଁ ମୁଁ ରହିଛି ଓ ସବୁବେଳେ ରହିଥିବି। ଯାଜପୁର ବିକାଶ କରିବା ଯଦି ପାପ, ତାହେଲେ ଏ ପାପ ମୁଁ ବାରମ୍ବାର କରିବି, କହିଲେ ପ୍ରଣବ ପ୍ରକାଶ ଦାସ। ଗାନ୍ଧୀ ଜୟନ୍ତୀ ଅବସରରେ ବିଜୁ ଜନତା ଦଳର ପଦଯାତ୍ରା ଓଡ଼ିଶାରେ ଆରମ୍ଭ ହୋଇଛି। ସେହି ପଦଯାତ୍ରା ଯାଜପୁରରେ ହୋଇଥିବା ବେଳେ ବିଜେଡିର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ, ଯୋଉଠି ସେ କହିଥିଲେ ଯେ ଶତ ଚେଷ୍ଟା କଲେ ବି ମୋତେ କେହି ଲୋକଙ୍କ ଠାରୁ ଦୂର କରିପାରିବେ ନାହିଁ। ତା ସଙ୍ଗେ କହିଥିଲେ ଯେ ଯାଜପୁରର ବିକାଶ କରିବା ପାଇଁ ସେ ସଂକଳ୍ପବଦ୍ଧ ଅଛନ୍ତି ଓ ତାହା ସେ ସବୁବେଳେ କରିବେ। ତା ସଙ୍ଗେ ଶାସକ ଦଳକୁ ଟାର୍ଗେଟ କରି କହିଲେ ଯେ ଯାଜପୁର ଡେଭଲପମେଣ୍ଟ ବନ୍ଦ କରିବା ହେଲା ଶାସକ ଦଳର ଉଦ୍ଦେଶ୍ୟ। ତେବେ ପ୍ରଶ୍ନ ଉଠୁଛି, କ'ଣ ସତରେ ବିଜେପି ଚାହୁଁନି ଯାଜପୁର ଡେଭଲପ ହଉ? ଯାଜପୁର ବାସିନ୍ଦା ନିଜ ମତ କମେଣ୍ଟରେ ଲେଖି ଜଣାନ୍ତୁ। ଜୟ ଜଗନ୍ନାଥ।